ଦେଖନ୍ତୁ 2012 ମସିହା ଠାରୁ ଆମର ସରକାରୀ ସ୍ତରରେ ଗୋଟେ ଫାଇଲ୍ ଚାଲିଛି 70/14 ସେ ଫାଇଲ୍ର ନମ୍ବର ଦିଆଯାଇଛି। ପ୍ରଥମେ ଥିଲା ଫିଜିକାଲ ଫାଇଲ୍, ତାପରେ ସେଇଟା ଓସ୍ୱାସ ଫାଇଲ୍ କରାହେଲା 70/14 ଫାଇଲ୍ ନମ୍ବର। ସେ ଫାଇଲ୍ଟି 5 ଥର ଫାଇନାନ୍ସକୁ ଯାଇକରି ଫାଇନାନ୍ସରରୁ ଫେରିସାରିଲାଣି। ଫାଇଲ୍ ଯାଉଛି ଫେରୁଛି ଯାଉଛି ଫେରୁଛି। ଆମର ଦାବି ଥିଲା ଯେମିତିକି ସର୍ବଭାରତୀୟ ସ୍ତରରେ ସମସ୍ତ ରାଜ୍ୟରେ, ଓଡ଼ିଶାକୁ ଛାଡ଼ି ସମସ୍ତ ରାଜ୍ୟରେ ବିପିଏଡ଼କୁ ମିନିମମ୍ କ୍ୱାଲିଫିକେସନ୍ କରାଯାଇଛି ହାଇସ୍କୁଲ ସ୍ତରରେ। ଓଡ଼ିଶାରେ ମଧ୍ୟ କରାଯାଇଛି ମିନିମମ୍ କ୍ୱାଲିଫିକେସନ୍, ବର୍ତ୍ତମାନ ସିପିଏଡ଼କୁ ଉଠାଇ ଦିଆଯାଇଛି, ଆଉ ସିପିଏଡ଼ ଓଡ଼ିଶାରେ ନାହିଁ। ତାପରେ ବି ଆମ ଫାଇଲ୍ଟି ବାରମ୍ବାର ଫାଇନାନ୍ସକୁ ଯାଉଛି, କୋରି ହେଉଛି ଫେରୁଛି, କୋରି ହେଉଛି ଫେରୁଛି। ଏନ୍ସିଟିର ରୁଲ୍ସ ଅନୁସାରେ, ନ୍ୟାସନାଲ୍ କାଉନ୍ସିଲ୍ ଫର୍ ଟିଚର୍ ଏଜୁକେସନ୍ ରୁଲ୍ସ ଅନୁସାରେ ହାଇସ୍କୁଲ ସ୍ତରରେ ବିଇଡ଼ି ଅର୍ ଇଟ୍ସ ଇକ୍ୱିଭାଲେଣ୍ଟ କରାଯାଇଛି। ବିଇଡ଼ି ବା ତା'ର ସମସମକକ୍ଷ ଯାହା ଯେଉଁ କ୍ୱାଲିଫିକେସନ୍, ଯେମିତିକି ବିପିଏଡ଼ କରାଯାଇଛି, ପିଇଟି ବା କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ ବିପିଏଡ଼ କରାଯାଇଛି। କରାଯାଇଥିଲେ ମଧ୍ୟ ବିପିଏଡ଼ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଗ୍ରହଣ କରୁନାହାନ୍ତି। ଫାଇଲ୍ଟିକୁ ବାରମ୍ବାର ଫାଇନାନ୍ସକୁ ପଠାଉଛନ୍ତି, ଡିପିଆଇକି ପଠାଉଛନ୍ତି, କୋରି ହେଉଛି ଯାଉଛି ସବୁ ପରେ ଫାଇଲ୍ଟି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ 2017 ମସିହାରେ ହୋଇସାରିଛି, ଯାହାକୁ ଆମେ ଆର୍ଟିଆଇରେ ଆଣିକରି ମଧ୍ୟ ବାଇକିରେ ଆଣି ରଖିଛୁ ଯେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନିଆସରିଛି ଫାଇଲ୍। ତାପରେ ବି ଫାଇଲ୍ଟିକୁ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରାଯାଉନାହିଁ କି ହାଇସ୍କୁଲ ସ୍ତରରେ ବିପିଏଡ଼ ପିଲାମାନଙ୍କୁ ଗ୍ରହଣ କରାଯାଉନାହିଁ, ଏବଂ ବିପିଏଡ଼ ସ୍କେଲ୍ ମଧ୍ୟ ପ୍ରଦାନ କରାଯାଉନାହିଁ। ଆମର ତାପରେ ଆଉ ଗୋଟେ ଜିନିଷ ହେଲା ଆମର ଷ୍ଟେଟ୍ କ୍ୟାଡର୍, ଷ୍ଟେଟ୍ କ୍ୟାଡର୍ ଯେମିତିକି ଗୋଟେ ଜିଲ୍ଲାରେ ସେଇଟା ମାନେ ଏନ୍ସିଟିର ରୁଲ୍ସ, ସେଇଟା ଆମେ କହୁନୁ, ସେଇଟା ଯାହା ଏନ୍ସିଟିର ରୁଲ୍ସ କହୁଛି। ବର୍ତ୍ତମାନ ଆମେ 2800 ଗ୍ରେଡ୍ ପେ ପାଉଛୁ, ଆଏ ସିପିଏଡ଼ ସ୍କେଲ୍ ପାଉଛୁ, କିନ୍ତୁ ପୋଷ୍ଟିଂ ହେଉଛୁ ବିପିଏଡ଼ରେ ପୋଷ୍ଟିଂ ହେଇକିରି ଆଏ ସିପିଏଡ଼ ସ୍କେଲ୍ ପାଉଛୁ। ତେଣୁକରି ଆମର ମୁଖ୍ୟ ଦାବି ରହିବ ସରକାରଙ୍କ ପାଖରେ, ଆମେ ଖୁବ କମ୍ ଦିନ ପୂର୍ବରୁ, 15 ଦିନ ପୂର୍ବରୁ ଆମେ ଆନ୍ଦୋଳନ କରିଥିଲୁ ଏବଂ ଆମର ଆଲୋଚନା ହୋଇଥିଲା, ସେକ୍ରେଟେରୀ ମହାଶୟଙ୍କ ସହିତ ଆଲୋଚନା ହୋଇଥିଲା। ସେକ୍ରେଟେରୀ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିନ୍ତ ଭାବରେ ତୁମ ଦାବିକୁ ଆମେ ପୂରଣ କରିବୁ ଏବଂ ଦେଖିକିରି କେଉଁଠି ଫାଇଲ୍ ପଡ଼ି ରହିଛି ନିଶ୍ଚିନ୍ତ ଭାବରେ ଆମେ ପ୍ରୁଫ୍ ଦେଖାଇଥିଲୁ ଯେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନିଆସରିଛି କିନ୍ତୁ ଫାଇଲ୍ ରହିଛି। ସେକ୍ରେଟେରୀ କହିଥିଲେ ଆମକୁ ନିଶ୍ଚିନ୍ତ ଭାବରେ ଆମେ ଫାଇଲ୍ଟି ଦେଖିକିରି କେମିତି କ'ଣ ଇଏ କରିବୁ, ତୁମକୁ ଭରସା ଦେଉଛୁ ଫାଇଲ୍ ପୂରଣ କରିବୁ, କିନ୍ତୁ ଏପରି ଅଦ୍ୟାବଧି ସୁଦ୍ଧା ଏପର୍ଯ୍ୟନ୍ତ କରାଗଲା ନାହିଁ। ତେଣୁକରି ସରକାର ବର୍ତ୍ତମାନ ଇଲେକ୍ସନ୍କୁ ଯାଉଛନ୍ତି, ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମର ଏଇ ବିପିଏଡ଼ ଯେଉଁ ମିନିମମ୍ କ୍ୱାଲିଫିକେସନ୍ କରାଯିବା କଥା ଏବଂ 100 marks ଆମେ ଚାହୁଁଛୁ, ଆମର ଦାବି କରୁଛୁ ଯେ ଆମକୁ 100 marks ଦିଆଯାଉ, ଯେ ପିଲାମାନଙ୍କୁ ଯେଉଁ ମାଟ୍ରିକ୍ ପରୀକ୍ଷାରେ ଆଡ଼୍ କରାଯାଉ, ସେ ମାର୍କଟି ଏକ ଏକ୍ଜାମ୍ କରାଯାଉ, ସେ ଦିଗରେ ବିଚାର କରନ୍ତୁ ସରକାର। ଏବଂ ଷ୍ଟେଟ୍ କ୍ୟାଡର୍ କରାଯାଉ, ଆମର ଷ୍ଟେଟ୍ କ୍ୟାଡର୍ କରାଯାଉ, ଏ ଦିଗଗୁଡ଼ିକୁ ସରକାର ବିଚାର କରି ଆମ ଯେଉଁ ବିପିଏଡ଼ ଭାଇ ଭଉଣୀମାନେ ଓଡ଼ିଶାରେ ଅଛନ୍ତି ସେମାନଙ୍କର ଯାହା ଦୀର୍ଘ ଦିନର ଦାବିକୁ ସରକାର ପୂରଣ କରନ୍ତୁ, ନହେଲେ ଯଦି ନ କରନ୍ତି ଆମେ ଆଗାମୀ ଦିନରେ ଯାହା ଯାହା ସରକାରୀ ସ୍ତରରେ ଯାହା କାର୍ଯ୍ୟକ୍ରମ ଅଛି ଆମେ ବର୍ଜନ କରିବୁ, ଯାହାକି ମାଟ୍ରିକ୍ ପରୀକ୍ଷା ହେଉ, ନିର୍ବାଚନ ସ୍ତରୀୟ କାର୍ଯ୍ୟ ହେଉ, ଯାହା ଯାହା ସରକାରୀ ସ୍ତରର କାର୍ଯ୍ୟରେ ଆମେ ଅସହଯୋଗ କରିବୁ। ତ ଆମେ ଏଇଟା ସରକାରଙ୍କ ପାଖରେ ଦୃଢ଼ତା ସହ ଦାବି କରୁଛୁ। ସମସ୍ତଙ୍କୁ କହି ରଖିବାକୁ ଚାହେଁ, ସରକାର କ୍ରୀଡ଼ାର ଡିମ୍ଡିମ ପିଟୁଥିଲା ବେଳେ, ଓଡ଼ିଶାକୁ ସ୍ପୋର୍ଟସର ହବ୍ କହୁଥିଲା ବେଳେ, ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ଏତେ ଅବହେଳିତ ଅଛନ୍ତି ତାହା କହିଲେ ନ ସରେ। ଦୀର୍ଘ 12 ବର୍ଷର ଦାବି ଆମେ ସରକାରଙ୍କ ପାଖରେ ରଖି ଆସିଛୁ ଯେ ଆମକୁ TGT ମାନ୍ୟତା ଦିଆଯାଉ, TGT ସ୍କେଲ୍ ଦିଆଯାଉ, କିନ୍ତୁ ସରକାର ତାହା ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମେ IAS CPEDS ସ୍କେଲ୍ରେ 2800 ଗ୍ରେଡ୍ ପେରେ ଆଜି ପର୍ଯ୍ୟନ୍ତ କାମ କରିଆସୁଛୁ। ସରକାରଙ୍କୁ ଦୀର୍ଘ ଦିନ ଧରି ରିକ୍ୱେଷ୍ଟ କରିଛୁ ଯେ ସାର୍ ଆମ ପୋଷ୍ଟକୁ ଅପଗ୍ରେଡ୍ କରାଯାଉ, ଆମକୁ ଗୋଟେ ସବଜେକ୍ଟ ଦିଆଯାଉ, ତା ସହିତ ଆମକୁ ଷ୍ଟେଟ୍ କ୍ୟାଡର୍ ମଧ୍ୟ କରାଯାଉ, କିନ୍ତୁ ସରକାର ଆକୁ ଅବହେଳିତ କରିଆସୁଛନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେ IAS CPEDS ସ୍କେଲ୍ରେ ବର୍ତ୍ତମାନ ଦରମା ପାଉଛୁ, କିନ୍ତୁ ଆମେ ବିପିଏଡ଼ ଧାରୀ ହୋଇଥିଲେ ମଧ୍ୟ ସରକାର ଆକୁ ଅବମାନନା କରିଚାଲିଛନ୍ତି, ଆମ ପ୍ରତି ବୈମାତ୍ରିକ ମନୋଭାବ ସୃଷ୍ଟି ରଖୁଛନ୍ତି ସରକାର। ମୁଁ ସରକାରଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ସରକାର ଆମ ଦାବି ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆମର ବିପିଏଡ଼ ସଂଘ ତରଫରୁ ଆନ୍ଦୋଳନକୁ ଜୋରଦାର କରିବୁ ଏବଂ ରାଜରାସ୍ତାରେ ସରକାରଙ୍କୁ ଉଚିତ ଜବାବ ଦେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।